ବାହାଘର ପରେ ଏମିତି କାଣ୍ଡ କଲେ ଜ୍ୟୋତିଙ୍କ ସ୍ତ୍ରୀ। ଜ୍ୟୋତିଙ୍କୁ ବିବାହ କରି ଶାଶୁଘରେ ତାଙ୍କର ଅସଲ ରୂପ ଦେଖାଇଲେ ସିମ୍ରନ। ବାହା ହେବାର କିଛି ଦିନ ନ ପୁରୁଣୁ ଏମିତି କଲେ ଜ୍ୟୋତିଙ୍କ ସ୍ତ୍ରୀ। ଜ୍ୟୋତି କହିଲେ, "ବାସ୍ ସିମ୍ରନ, ଆଉ ନୁହେଁ।" ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଏଇ ଗଲା କିଛି ଦିନ ହେବ ଆରେଞ୍ଜ ମ୍ୟାରେଜ୍ କରିଛନ୍ତି ଓଡ଼ିଆ ଫିଲ୍ମ ହିରୋ ଜ୍ୟୋତି। ଏବେ ବିବାହର ସିଜିନ୍ ଥିଲାବେଳେ ଜ୍ୟୋତି ବା କେମିତି ବାଦ୍ ପଡ଼ିଯାଇଥାନ୍ତେ? ତେଣୁକରି ସେ ବି ତାଙ୍କ ଜୀବନ ସାଥୀ କରିବାକୁ ସିମ୍ରନକୁ ବାଛିଛନ୍ତି। ଆଉ ହଁ ଦର୍ଶକ ବନ୍ଧୁ, ଦିହେଙ୍କ ବିବାହ ତ ସରିଗଲା, ହେଲେ ଏବେ ଶାଶୁଘରେ ଜ୍ୟୋତିଙ୍କ ସ୍ତ୍ରୀ ଓରଫ ସିମ୍ରନଙ୍କ ଏପରି ହରକତକୁ ଦେଖି ମୁଣ୍ଡରେ ହାତ ଦେଲେଣି ଓଡ଼ିଆ ଫିଲ୍ମ ହିରୋ ଜ୍ୟୋତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଜ୍ୟୋତିଙ୍କ ଘରେ ଏମିତି କିଛି କଲେ କି ସିମ୍ରନ? କ'ଣ ସତରେ ଜ୍ୟୋତି ବିବାହ କରି ପସ୍ତାଇଲେ କି? ବିବାହର କେତୋଟି ଦିନ ନ ପୁରୁଣୁ ସିମ୍ରନ କିଛି ଭୁଲ କରିଦେଲେ କି? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଭାବୁଛନ୍ତି ତାହା ଗୋଟି ଗୋଟି କରି ସବୁ ସତ। ଜ୍ୟୋତି ଓ ସିମ୍ରନଙ୍କ ବିବାହ କିଛି ଦିନ ନ ପୁରୁଣୁ ଶାଶୁ ଘରକୁ ନିଜ ବାପ ଘରଠୁ ବି ଅଧିକ ଭଲ ପାଇବାରେ ବାନ୍ଧି ସମସ୍ତଙ୍କୁ ନିଜର କରିସାରିଲେଣି ସିମ୍ରନ। ଆଉ ସିମ୍ରନଙ୍କ ଏପରି ଭଲ ପାଇବାକୁ ଦେଖି ଜ୍ୟୋତି ବି ମନେ ମନେ ଭାବୁଛନ୍ତି କି, ଯାହା ହଉ, ମୁଁ ଖାଣ୍ଟି ସୁନାମୁଣ୍ଡାଟେ ପରି ନିଜ ଜୀବନ ସାଥୀଟେ ପାଇଛି ଆଉ ତାଙ୍କୁ ନେଇ ମୋ ଘର ସଂସାର ହସ ଖୁସିରେ ଏମିତି କାଟିଦେବି। ବିବାହର ଦିନଠୁ ଆଜି ଯାଏଁ କେବେ ବି ଜ୍ୟୋତିଙ୍କୁ ଏକୁଟିଆ ଅନୁଭବ କରେଇ ଦେଇନାହାନ୍ତି ତାଙ୍କ ଧର୍ମପତ୍ନୀ ସିମ୍ରନ। ଆଉ ସିମ୍ରନ ବି ଜ୍ୟୋତିଙ୍କୁ ବିବାହ କରି ତାଙ୍କ ଧର୍ମପତ୍ନୀ ହେବାର କୌଣସି କସୁର ବି ଛାଡ଼ୁନାହାନ୍ତି। ଜ୍ୟୋତିଙ୍କର ଖାଇବା ପିଇବାଠୁ ଆରମ୍ଭ କରି ସବୁ କିଛିର ଟିକିନିଖି କରି ଧ୍ୟାନ ରଖିବା ସହିତ ନିଜ ଶାଶୁ ଘରକୁ ମନ୍ଦିର କରି ରଖିଛନ୍ତି ସିମ୍ରନ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ସିମ୍ରନ ଓ ଜ୍ୟୋତିଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର।